ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବଡ଼ ସାଇଜ୍ର ମୁକୁଟ ଥିବା ମୁଣ୍ଡ ବନେଇକି ଦେଖେଇବି, ଯେଉଁ ମୁଣ୍ଡଟା କି ଆରାମରେ 5ରୁ 6 ଫୁଟ ମୂର୍ତ୍ତି ଦେହରେ ଲାଗିପାରିବ। ତ ଏଇ ମୁଣ୍ଡକୁ ବନେଇବା ପାଇଁ ମୁଁ ପ୍ଲାଇବୋର୍ଡରେ ଦୁଇଟା କଣ୍ଟାକୁ ପିଟିକି ମୁଣ୍ଡ ବନେଇବା ପାଇଁ ନଡ଼ାରେ ଏଇଭଳି ଭାବରେ ଗୋଟେ ଷ୍ଟ୍ରକ୍ଚର ବନେଇଥିଲି। ଆଉ ଏ ମୁଣ୍ଡକୁ ମୁଁ କେମିତି ବନେଇଥିଲି ଆଉ ଏ ମୁଣ୍ଡ ବନେଇବା ପାଇଁ ମୋତେ କ'ଣ କ'ଣ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥିଲା, ମୁଁ ମୋର ସବୁ ଏକ୍ସପିରିଏନ୍ସ ସେୟାର କରିଛି। ଆଉ ମୁଣ୍ଡ ବନଉଥିଲି ଯେତେବେଳେ, ମୁଁ ଭାବିଲି କି ଆପଣମାନଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ ଆପଣଙ୍କୁ ବି ଟିକେ ହେଲ୍ପ ହେଇପାରିବ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ହେବା ପାଇଁ ଯାଉଛି। ତ ଏଇ ଭିଡ଼ିଓରେ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଏସ୍ ଓଭର କରିକି ପୁରା ଡିଟେଲ୍ସରେ ମୁଣ୍ଡ କେମିତି ବନାଯାଏ ବୁଝେଇଛି। ତ ଭାଇ, କାଲି ଏତିକି କାମ କରିବା ଭିତରେ ନା ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ସେ ମୁଣ୍ଡଟାକୁ କମ୍ପ୍ଲିଟ୍ କରିପାରିନଥିଲି। ତ ତାକୁ ମୁଁ ଘୋଡ଼େଇକି ରଖିଦେଇଥିଲି। ଦେଖିପାରୁଥିବେ, ଏଇଟା ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ୟା ଉପରେ ଆହୁରି ଡିଟେଲିଂ କରାହବ। ଏଇଠି ଆଉ ଗୋଟେ ଲେୟର ମାଟି ଚଢ଼ାଯିବ, ତାପରେ ମୁକୁଟ ଲାଗିବ, ଆହୁରି ଡିଟେଲିଂ ହବ। ତ ଚାଲ, ଫଟାଫଟରେ ୟାକୁ କମ୍ପ୍ଲିଟ୍ କରିବା ଆଉ ଦେଖିବା କି କେମିତି ବନୁଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ମୁଣ୍ଡ ବନେଇବାର ପ୍ରୋସେସ୍ ଆପଣ ଜାଣିପାରିବେ ନାହିଁ। ସେଥିଲାଗି ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ବଡ଼ ସାଇଜ୍ର ମୁଣ୍ଡ କେମିତି ବନାଯାଏ ଆପଣମାନଙ୍କୁ ଦେଖେଇବି। ଯଦି ଆଜିର ଭିଡ଼ିଓଟା ଆପଣ ଦେଖିଦେଉଛନ୍ତି, ତ ମୁଣ୍ଡ କେମିତି ବନାଯାଏ ଆପଣ ତାକୁ ଶିଖିପାରିବେ। ମୁଣ୍ଡରେ ଫାଷ୍ଟ ଲେୟର ମାଟି ଲଗାଇ ସାରିବା ପରେ ବର୍ତ୍ତମାନ ମୁଁ ସେକେଣ୍ଡ ଲେୟର ମାଟି ଲଗାଉଛି। ତାପରେ ୟାକୁ ମୁଁ ଧୀରେ ଧୀରେ ବନେଇ କରି ମୁଣ୍ଡର ଆକାର ଦେବାରେ ଲାଗିବି। ଏ ମୁଣ୍ଡ ବନେଇବାର ପ୍ରୋସେସ୍ ତ ଏତେ ସହଜ ନୁହେଁ, କିନ୍ତୁ ମୁଁ ଆପଣମାନଙ୍କୁ ସହଜରେ ବୁଝେଇବା ପାଇଁ ଚେଷ୍ଟା କରିବି। ଏବେ ଆମେ ଏଥିରେ କ'ଣ କରିବା ନା ଲାଇନିଂ କରିବା। ଲାଇନିଂ କଲେ କ'ଣ ହେଇଥାଏ ନା ମୁଣ୍ଡ ପରଫେକ୍ଟରେ ବନିଥାଏ ଆଉ ଗୋଟେ ଧାରଣା ବି ଆସିଯାଇଥାଏ କି କେଉଁ ପାର୍ଟ କେଉଁ କେଉଁ ଜାଗାରେ ରହିବ। ଲାଇନିଂ କଲାବେଳେ ଧ୍ୟାନ ଦେବେ କି ଏଇ ଚାରି ଲାଇନ୍ ଯେମିତି ସମାନ ରୁହେ, ତାହେଲେ ଯାଇ ପୁରା ପରଫେକ୍ଟ ଫେସ୍ ବନିପାରିବ। ଆଖି ବି ସେମ୍ ଟୁ ସେମ୍ ରହିବ, ନାକ ବି ସେମ୍ ରହିବ ଆଉ ଓଠ ବି। ଲାଇନିଂ କଲେ କ'ଣ ହୁଏ ନା ଆମକୁ ସବୁ ଜିନିଷ ଲାଇନିଂ ଭିତରେ ହିଁ ବନେଇବା ପାଇଁ ପଡ଼େ, ଯୋଉଥିରେ ଆମ ଫେସ୍ ବି ପରଫେକ୍ଟ ବନିବ ଆଉ କିଛି ଅସୁବିଧା ହେବ ନାହିଁ। ଯୋଉଥିରେ ଉପର ଲାଇନିଂରେ ଆମର ଆଖି ବନିବ ଆଉ ତଳ ଲାଇନିଂରେ ଆମର ନାକ ଆଉ ପାଟି। ମୁଣ୍ଡ ବନେଇଲା ବେଳେ ବେଳେବେଳେ ସାଧାରଣତଃ କ'ଣ ହୁଏ ନା ତ କେତେବେଳେ ଆଖି ଛୋଟ ଦେଖାଯାଏ, ତ କେତେବେଳେ ନାକ ବଡ଼ ଦେଖାଯାଏ ଆଉ ଓଠ ବି ସାଇଜ୍ ନଥାଏ। ତ ଏଇସବୁ ପ୍ରୋବ୍ଲେମ୍ ସାଧାରଣତଃ ଦେଖିବା ପାଇଁ ମିଳିଥାଏ। ସେମିତିରେ ବି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମିଛ କହିବି ନାହିଁ କି ଏଇ ମୁଣ୍ଡ ବନେଇବା ବହୁତ ସହଜ ବୋଲି। ଆଜି ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ସବୁ ମୁଣ୍ଡ ସହଜରେ ବନେଇ ପାରିବେ, ଏମିତି କ୍ଲେମ୍ ମୁଁ କରିବି ନାହିଁ ସାଙ୍ଗମାନେ। କାହିଁକି ନା ମୁଣ୍ଡ ବନେଇବା ଟିକେ କଷ୍ଟକର ସତ, ଖାସ୍ କରିକି ଏଇ ମୁକୁଟ ଥିବା ମୁଣ୍ଡ ବନେଇବା ଆହୁରି କଷ୍ଟ। କିନ୍ତୁ ଆଜି ମୁଁ ଏଇଟା ଚେଷ୍ଟା କରିବି କି ଆପଣମାନଙ୍କୁ ବିଲକୁଲ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ମୁଣ୍ଡ କେମିତି ବନାଯାଏ ଶିଖେଇ ପାରିବି। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଦେଖେଇବି, ଠିକ୍ ଅଛି? ଯେଉଁଥିରେ ଯେଉଁମାନେ ବିଲକୁଲ ବିଗନର ଅଛନ୍ତି, ଆଟଲିଷ୍ଟ ସେମାନେ ବୁଝିପାରନ୍ତୁ କି ମୁଣ୍ଡ କେମିତି ବନା ହୁଏ। ହଁ, ଏଇଟା ସତ, କିନ୍ତୁ ଶିଖିବା ପାଇଁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ସେମାନଙ୍କ ପାଇଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇଟା ବୁଝେଇ ପାରିବି କି ମୁଣ୍ଡ କେମିତି ବନା ହୁଏ। ତ ମୁଣ୍ଡକୁ ବନେଇଲା ବେଳେ ମୁଣ୍ଡ ବି ଏତେ ଖାସ୍ ଦେଖାଯାଉନଥିଲା, ତ ସେଥିଲାଗି ମୁଁ ଏଥିରେ ହେୟାର ଆଡ଼୍ କରିଦେଇକି କାମ କରିବା ଷ୍ଟାର୍ଟ କରିଦେଇଛି, ଯାହାକି ମୋତେ ଟିକେ ଧାରଣା ମିଳିଯିବ କି ମୁଣ୍ଡଟା ବନି ସାରିଲା ପରେ କିଛି ଏମିତି ଦେଖାଯିବ। ତାପରେ ମୁଁ ଏଥିରେ ଧୀରେ ଧୀରେ ଆଖି, ନାକ, କାନ, ପାଟି ଏଇସବୁ ବନେଇବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରପରଲି ଗାଇଡ଼ କରିକି କହିବି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଖି ବି ବନେଇବାରେ ଲାଗିଗଲିଣି ଆଉ ମୋ ହାତରେ କ୍ଲେ ଟୁଲ୍ ଅଛି ଆଉ ଏଇ କ୍ଲେ ଟୁଲ୍ର ସାହାଯ୍ୟରେ ମୁଁ ଆଖି ବନଉଛି। ଧୀରେ ଧୀରେ ଆଖି ବନେଇକି ତାକୁ ଫିନିସିଂ କରୁଛି ଆଉ ୟାକୁ ଫିନିସିଂ କରିସାରିବା ପରେ ମୁଁ ସେକେଣ୍ଡ ଆଖିକୁ ବି ବନେଇବି। ଗୋଟେ ଆଖି କମ୍ପ୍ଲିଟ୍ ହେଇସାରିବା ପରେ ବର୍ତ୍ତମାନ ମୁଁ ସେକେଣ୍ଡ ଆଖିକୁ ବନଉଛି। ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିଥାଏ କି ଆମେ ଫାଷ୍ଟ ଆଖିକୁ ଯେଉଁ ଭଳିଆ ବନେଇଛନ୍ତି, ସେକେଣ୍ଡ ଆଖିକୁ ତ ସେଇଭଳିଆ ବନେଇବା, କିନ୍ତୁ ଦୁଇଟା ଆଖିରେ ଯେଉଁ ଆଖି ଡୋଳା ପୋଜିସନ୍ ରହିଲା ନା, ତାକୁ ବି ଆମକୁ ସେମ୍ କରିବା ପାଇଁ ପଡ଼ିବ। ଏଇସବୁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ନହେଲେ ଆଖି ବଡ଼ କିମ୍ବା ଛୋଟ ଦେଖାଯାଇପାରେ। ଆଖି ବନେଇ ସାରିବା ପରେ ବର୍ତ୍ତମାନ ମୁଁ ନାକ ବନାଉଛି ଆଉ ଯେଉଁ ଯେଉଁ ପୋଜିସନରେ ମୋତେ ମାଟି କମ୍ ଲାଗୁଛି, ତ ସେଇ ପୋଜିସନରେ ମୁଁ ମାଟି ଆଡ଼୍ କରିବି ଆଉ ଫିନିସିଂ କରିବି। ଆଉ ମୁଣ୍ଡକୁ ଯେତେ ଫିନିସିଂ କରି କରି ଯିବ, ତ ମୁଣ୍ଡ ଦେଖିବାରେ ବି ଆହୁରି ଭଲ ଲାଗିବ। ତ ଏବେ ନାକ ବନି ସାରିବା ପରେ ବର୍ତ୍ତମାନ ଓଠର କାମ। ତ ଏବେ ଆମେ ଯେଉଁ ଓଠ ବନେଇବା ନା, ତ ଆମକୁ ଆଖି ସାଇଜ୍ର ହିଁ ବନେଇବାକୁ ପଡ଼ିବ। ମାନିନିଅ, ଯଦି ଆଖିର ସାଇଜ୍ 1 ଇଞ୍ଚ ଅଛି, ତ ଆମକୁ ଓଠର ସାଇଜ୍ ବି 1 ଇଞ୍ଚ ରଖିବା ପାଇଁ ପଡ଼ିବ। ତ ଏମିତି କଲେ କ'ଣ ହୁଏ ନା ଓଠ ଦେଖିବା ପାଇଁ ଆହୁରି ଭଲ ଲାଗିଥାଏ। ତ ଗାଇସ୍, ପୁରା ପ୍ରୋସେସ୍ ପରେ ଫେସ୍ ଏବେ ଏମିତି ଦେଖାଯାଉଛି। ଆଉ ଇଏ 50% ବି କାମ ସରିସାରି ଆସିଲାଣି, ବାସ୍ ଖାଲି ଫିନିସିଂ ବାକି ଅଛି। ଦେଖ, ବାସ୍ ସେଥିରେ ଖାଲି ଫିନିସିଂ ବାକି ରହିଲା। ଧୀରେ ଧୀରେ ମୁହଁର ଆକୃତି ଆସିଯାଇଛି, କିନ୍ତୁ ଫିନିସିଂ ବାକି ରହିଯାଇଛି। ୟାକୁ ବର୍ତ୍ତମାନ ମୁଁ ଫିନିସିଂ କରିବି ଆଉ ଦେଖିବି କି ଫିନିସିଂ ପରେ ମୂର୍ତ୍ତିଟା କେମିତି ଦେଖାଯାଉଛି। ଓକେ, ଚାଲ, ଏବେ ଫଟାଫଟ ୟାକୁ ଫିନିସିଂ କରିବା। ତ ଏବେ ମୁଁ ଧୀରେ ଧୀରେ ମୁଣ୍ଡକୁ ଫିନିସିଂ କରିବି ଆଉ ଏଇଟା ହିଁ ହେଉଛି ସବୁଠାରୁ ମେନ୍ କାମ। ଏଇ ମୁଣ୍ଡ ବନେଇବାର କାରଣ ହେଉଛି କି ଆଗକୁ ଖୁଦୁରୁକୁଣୀ ଆଉ ଲକ୍ଷ୍ମୀ ପୂଜା ପାଇଁ ମୁଁ ଏଇ ମୁଣ୍ଡକୁ ବନଉଛି, କାହିଁକି ନା ମୁଁ ଏଇ ସବୁ ମୂର୍ତ୍ତିକୁ ଗଢ଼େ। ଏଇ କାମ ପାଇଁ ବାର ବାର ମୁଣ୍ଡ ବନେଇବା ପାଇଁ ନ ପଡ଼ୁ, ସେଥିଲାଗି ଆଜି ମୁଁ ଏଇ ମୁଣ୍ଡକୁ ବନେଇକି ପରମାନେଣ୍ଟଲି ଗୋଟେ ଛାଞ୍ଚ ବନେଇବି। ଥରେ ଏଇ ମୁଣ୍ଡକୁ ଛାଞ୍ଚ ବନେଇ ସାରିବା ପରେ ଯେତେବେଳେ ଦରକାର ଆମେ ସେତେବେଳେ ମୁଣ୍ଡ ବନେଇ ପାରିବା। ଯଦି ଆପଣ ବି ଛାଞ୍ଚ କେମିତି ବନା ହୁଏ ତାର ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓରେ କମେଣ୍ଟ କଲେ ମୁଁ ତାର ଷ୍ଟେପ୍ ବାଇ ଷ୍ଟେପ୍ ମେକିଂ ପ୍ରୋସେସ୍ର ଭିଡ଼ିଓ ନେକ୍ସଟ ଟାଇମ୍ରେ ଆଣିବି, ଯଦି ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏବେ ଆମର ମୁଣ୍ଡ ବି ଧୀରେ ଧୀରେ ଫିନିସିଂ ହେବାରେ ଲାଗିଲାଣି ଆଉ ମୁଣ୍ଡରେ ମୁଁ ପାଣି ଲଗେଇ ଆଉ ଟିକେ ଫିନିସିଂ କରିଦେଉଛି, କାହିଁକି ନା ମୁଣ୍ଡ ଦେଖିବା ପାଇଁ ଭଲ ଲାଗିବ। ବାସ୍, ମୂର୍ତ୍ତିକୁ ଫିନିସିଂ କରିସାରିବା ପରେ ଏବେ ଗୋଟେ ଜିନିଷର କମି ରହିଯାଇଥିଲା ଆଉ ସେଇ ଜିନିଷଟା ହେଲା ମଥାରେ ବିନ୍ଦି। ତ ଫାଇନାଲି ମୁଣ୍ଡର ମଥାରେ ବିନ୍ଦି ଲଗାଇ ସାରିବା ପରେ ଏବେ ଦେଖ କି ମୁଣ୍ଡଟା ଆମର କେମିତି ଦେଖାଯାଉଛି। ତ ଫାଇନାଲ ଗାଇସ୍, ବର୍ତ୍ତମାନ ଆମର ମୁଣ୍ଡ ବି କମ୍ପ୍ଲିଟ୍ ହେଇଯାଇଛି ଆଉ ଇଏ ହେଉଛି ମୁଣ୍ଡର ଫାଇନାଲ ରେଜଲ୍ଟ। ରୁହ, ଆପଣଙ୍କୁ ଦେଖାଉଛି। ତ ଦେଖ ଗାଇସ୍, ପୁରା ମୁଣ୍ଡ ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ବାକି ରହିଗଲା ମୁକୁଟ କାମଟା, ଯେଉଁଟାକି ଆମେ ନେକ୍ସଟ ପାର୍ଟରେ କରିବା। ତ ଏଇଟା ଥିଲା ମୋର ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ। ଯଦି ଆଗକୁ ସପୋର୍ଟ ମିଳିବ, ତ ଆଗକୁ ଆହୁରି ଭଲ ଭଲ ମୂର୍ତ୍ତି ବନେଇବା ପାଇଁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।